ଦେଖନ୍ତୁ ନିଶ୍ଚିତ ଜାଣିପାରିବେ ଆଜି ହେଉଛି ମୋ ସାନ ପୁଅ ସିନୁର ଜନ୍ମଦିନ। ତ ସେ ସକାଳୁ ଉଠି ଗାଧେଇ ପାଧେଇ ମନ୍ଦିର ଦର୍ଶନ କରିବା ପାଇଁ ବାହାରିଗଲା। ମନ୍ଦିର ପହଞ୍ଚୁ ପହଞ୍ଚୁ ଦର୍ଶନ ସାରି ସେ ଫଟୋ ଉଠାଇବା ପାଇଁ ରେଡ଼ି ହେଇଗଲା। ଆଉ ମୁଁ କ'ଣ ବାକି ରହିବି, ମୋ ସହିତ ଗୋଟେ ଫଟୋ ବି ଉଠାଇଦେଲା। ତାପରେ ତା ଦିଦାର କେତେ ଜଣ ସାଙ୍ଗ ଆସିଥିଲେ, ତ ସେମାନଙ୍କ ସହିତ ଫଟୋ ବି ଉଠାଇଲା। ତାପରେ ଘରେ ଥିଲା ସତ୍ୟନାରାୟଣ ପୂଜା। ନନାକୁ ଡାକି ସତ୍ୟନାରାୟଣ ପୂଜାଟା ଆରମ୍ଭ କରାଗଲା। ସତ୍ୟନାରାୟଣ ପୂଜା ସରିଲା ପରେ ସମସ୍ତେ ହାତରେ ଡୋର ବାନ୍ଧି ଜୁହାର ହେଲେ, କିନ୍ତୁ ମୋ ପୁଅ ଜୁହାର ହେବ ନାହିଁ ବୋଲି ଲୁଚିକି ଠିଆ ହେଇଯାଇଛି। ଭୋଗ ପାଇଁ କଦଳୀ ଛଡ଼ା ହେଇଗଲା, ଆଉ ତାକୁ କରାଯିବ ଶିରିଣୀ ଭୋଗ। ତ ତାପରେ ଆମର ଖାଦ୍ୟ ପ୍ରିପେୟାର ହେବ। ତ ଖାଦ୍ୟ ପ୍ରିପେୟାର ପାଇଁ ଅଟା ଚକଟା ପାଇଁ କେତେ ଜଣ ବସୁଛନ୍ତି ଦେଖନ୍ତୁ। ତାପରେ ପନିର ଛଙ୍କା ଯାଉଛି। ପନିର ପାଇଁ ଆମର ରେଡ଼ି ହେଇଗଲାଣି ଛଙ୍କା ଛୁଙ୍କି, ଆଉ ମସଲା ମଧ୍ୟ ବି ରେଡ଼ି ହେଇଗଲା। ଡେକୋରେସନ୍ କରିବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି ବେଲୁନ୍ ଭଙ୍ଗିବା ପାଇଁ। ଆଉ ବେଲୁନ୍ ଦେଖନ୍ତୁ କେତିକ ଫୁଙ୍କା ଯାଇଛି। ଆଉ ତାପରେ ହେବ ଆମର ଡେକୋରେସନ୍ସ। ତାପରେ ମୁଁ ଚାଲିନି ଛୁଆ ଲାଗି କେକ୍ ଆଣିବା ପାଇଁ। ଦେଖନ୍ତୁ କେକ୍ ଅଲରେଡ଼ି ଆସିଗଲା। ତ କେକ୍ଟାକୁ ଓପନିଂ କରିବା ଆଉ ଦେଖିବି କେକ୍ଟା କେମିତି ଡିଜାଇନ୍ ହେଇଛି। ଚାଲନ୍ତୁ ଏବେ ଦେଖିବେ ଖାଦ୍ୟ କ'ଣ ପ୍ରିପେୟାର ହେଇଗଲାଣି କି ନାହିଁ। ଖାଦ୍ୟ ଅଲରେଡ଼ି ହେଇଗଲାଣି। ପନିର, ଡାଲମା, ପୁରୀ, ପାଏସ ସବୁ କିଛି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଟେଣ୍ଟଣା ଆମର ଏବେ କେକ୍, ଯେହେତୁ ଏବେ ସିନୁ ନୂଆ ସ୍କୁଲ ଯିବା ତାର ପ୍ରଥମ ଦିନ ହେବ, ସେଥିପାଇଁ ତା ପାଇଁକା ଏଇ ସୁନ୍ଦର କେକ୍ଟା। ତ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତା ଡ୍ୟାନ୍ସ ଦେଖନ୍ତୁ ସୁପର ଡୁପର ଡ୍ୟାନ୍ସ। ତାପରେ ଗେଷ୍ଟ ମାନେ ଆସିଗଲେ ଆଉ ସମସ୍ତେ ଖାଇବା ପାଇଁ ଆରମ୍ଭ କରିଦେଲେ। ଖାଇବା ପରେ ଆମ ସିନୁ ରେଡ଼ି ହେଇଗଲା କେକ୍ କଟିଂ ପାଇଁ। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କେକ୍ କଟିଂ ଆଉ ସମସ୍ତଙ୍କର ଡ୍ୟାନ୍ସ ରଖୁଛି। ଜୟ ଜୟ।